ସେ ଥରେ ମୋତେ ପଚାରିଲେ, ତୁମେ ତ ଜାଣିଛ ମୁଁ ଆଉ କାହାର ଜାଣିଲା ପରେ ତମେ ମୋତେ ଏତେ ଭଲ ପାଅ କ'ଣ ପାଇଁ? ମୁଁ ହସି ଦେଇ କହିଲି, କିଏ କହିଲା ଜଣେ ଜଣକୁ ପାଇବାକୁ ହିଁ ଭଲ ପାଇବା କୁହାଯାଏ? ଜଣେ ଜଣକୁ ପାଇବାକୁ ଯଦି ଭଲ ପାଇବା କୁହାଯାଉଥାନ୍ତା ତାହେଲେ ରାଧା ତ କୃଷ୍ଣଙ୍କୁ ପାଇନଥିଲେ, ଶିବ ତ ସତୀଙ୍କୁ ପାଇନଥିଲେ। ତା ମାନେ କ'ଣ ତାଙ୍କ ଭିତରେ ଭଲ ପାଇବା ନଥିଲା? ଆରେ ଭଲ ପାଇବାର ପରିଭାଷା ତାଙ୍କଠାରୁ ହିଁ ତ ଆରମ୍ଭ ହୋଇଛି। ଯେଉଁଠି ଭଲ ପାଇବା ଥାଏ ସେଠି ପାଇବା ଆଉ ହରେଇବାର ଆଶା ନଥାଏ। ପାଇବାର ହରେଇବାର ଯେଉଁଠି ଆଶା ଥାଏ ସେଠି ଭଲ ପାଇବା ନଥାଏ, ଥାଏ କେବଳ ସ୍ୱାର୍ଥ। ଆଉ ତମେ ଜାଣିଛ, ତମ ପ୍ରତି ମୋ ମନରେ କିଛି ବି ସ୍ୱାର୍ଥ ନାହିଁ, ଅଛି କେବଳ ଭଲ ପାଇବା। ଆଉ ଲାଭ କ୍ଷତିର ହିସାବ ମୁଁ କରେନି, କାରଣ ମୁଁ ଭଲ ପାଏ, ବେପାର କରେନି। ବେପାରରେ ଲାଭ କ୍ଷତିର ହିସାବ ଦେଖାଯାଏ, ଭଲ ପାଇବାରେ ନୁହେଁ। କାହାକୁ ପାଇବା କି ହାସଲ କରିବାକୁ ପ୍ରେମ କୁହାଯାଏନି। ପ୍ରକୃତରେ ଭଲ ପାଇବା ସେ ଯେଉଁଠି ପାଇବା ଆଉ ହରେଇବାର ଆଶା ନଥାଏ, କେବଳ ଥାଏ ଭଲ ପାଇବା।